ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି। ଦଶ ଜିଲ୍ଲାରେ 30-40 କିଲୋମିଟର ବେଗରେ ବହିବ ପବନ, ମେଘାଛନ୍ନ ଭୁବନେଶ୍ୱରର ଆକାଶ। ଝଡ଼ ବର୍ଷା ନେଇ ରାଜ୍ୟରେ ସତର୍କ ସୂଚନା ଜାରି। ଆଜିଠୁ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 15 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା 2ଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30-40 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା 2ଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି 18ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି ଜାରି ସତର୍କ ସୂଚନା ଅନୁଯାୟୀ ଉତ୍ତର ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆସନ୍ତା 3-4 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତା 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2-4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିପାରେ। ସେହିପରି ଜାରି ସତର୍କ ସୂଚନା ଅନୁଯାୟୀ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହ ଅପରାହ୍ନ ଏବଂ ସନ୍ଧ୍ୟା ଆଡ଼କୁ ହାଲୁକା ବର୍ଷା ସହ ବଜ୍ରପାତର ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରିଥିବାବେଳେ ଅପରାହ୍ନ 4:30 ପାଖରୁ ଭୁବନେଶ୍ୱର ଆକାଶ ମେଘାଛନ୍ନ ରହିବା ସହ ଥଣ୍ଡା ପବନ ବୋହିବାରେ ଲାଗିଛି। ଗୋଟିଏ ମଧ୍ୟ ରିପୋର୍ଟ ପଜିଟିଭ୍ ଆସିଲେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ପୁଣି ଥରେ ବଢ଼ିବାରେ ଲାଗିଛି କରୋନା ମାମଲା। କିଛି ଛାତ୍ର ସ୍କୁଲରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ନୂଆ ଗାଇଡ୍ଲାଇନ୍ ଆଣିଛନ୍ତି ଦିଲ୍ଲୀ ସରକାର। ଗାଇଡ୍ଲାଇନ୍ ଅନୁସାରେ ଯଦି ସ୍କୁଲରେ ଜଣେ ମଧ୍ୟ ପିଲା ପଜିଟିଭ୍ ଚିହ୍ନଟ ହୁଅନ୍ତି ତେବେ ତୁରନ୍ତ ସ୍କୁଲକୁ ବନ୍ଦ କରିଦିଆଯିବ। ଜାରି ହୋଇଥିବା ଗାଇଡ୍ଲାଇନ୍ ଅନୁସାରେ ଯଦି ଗୋଟିଏ ମଧ୍ୟ ପଜିଟିଭ୍ ରିପୋର୍ଟ ଆସୁଛି ତେବେ ତୁରନ୍ତ DOEକୁ ଏହାର ସୂଚନା ଦିଆଯିବ। ବିଦ୍ୟାଳୟରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ନିୟମିତ ରୂପରେ ହାତ ଧୋଇବା ଆଦି ବାଧ୍ୟତାମୂଳକ। ତେବେ କେବଳ ଏହି ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ କୋଭିଡ୍ର ସମସ୍ତ ଗାଇଡ୍ଲାଇନ୍ ମାନିବାକୁ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ତେବେ ମାମଲା ବଢ଼ିବା ପୂର୍ବରୁ ଏହାର ପ୍ରତିରୋଧ କରିବାକୁ ଦିଲ୍ଲୀ ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ସୂଚନାଯୋଗ୍ୟ, ଥମିଯାଇଥିବା କରୋନାର ଲହର ପୁଣି ଥରେ ମୁଣ୍ଡ ଟେକିଛି। ଏଥିରୁ ବଞ୍ଚିବା ପାଇଁ ହେଲେ ସରକାରଙ୍କ ନିୟମ ଗାଇଡ୍ଲାଇନ୍ ମାନିବା ସହିତ ନିଜେ ସତର୍କ ରହିବା ନିହାତି ଜରୁରୀ। ଆସନ୍ତା 16ରେ ଆକାଶକୁ ଦେଖିବାକୁ ଭୁଲିବେ ନାହିଁ, ଦେଖାଦେବ ଗୋଲାପୀ ଜହ୍ନ। ଆସନ୍ତା 16 ତାରିଖ ଅର୍ଥାତ୍ ଶନିବାର ଆକାଶରେ ଦେଖାଦେବ ଗୋଲାପୀ ଜହ୍ନ। ଆକାଶରେ ଅନେକ ପୂର୍ଣ୍ଣିମା ତିଥିରେ ସମ୍ପୂର୍ଣ୍ଣ ଧଳା ବା ଲାଲ ଜହ୍ନ ଆପଣ ଦେଖିଥିବେ। ହେଲେ ଆଗାମୀ 16 ତାରିଖରେ ଆକାଶରେ ଗୋଲାପୀ ଜହ୍ନ ଦେଖାଯିବା ନେଇ ବିଭିନ୍ନ ଆନ୍ତର୍ଜାତୀୟ ବିଜ୍ଞାପନ ସମ୍ପର୍କିତ ଖବରକାଗଜରୁ ସୂଚନା ମିଳିଛି। ଏ ନେଇ ନାସା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ନାସାର କହିବା ଅନୁଯାୟୀ ଏହି ଗୋଲାପୀ ଜହ୍ନ ଶୁକ୍ରବାର ଭୋର ସମୟରୁ ଆରମ୍ଭ କରି ଶନିବାର ମଧ୍ୟ ଦେଖାଦେବ। କିଛି ଦେଶରେ ଏହା 3 ଦିନ ଧରି ଦେଖାଯିବ ବୋଲି କୁହାଯାଉଛି। ହେଲେ ଖୁବ୍ କମ୍ ସମୟ ପାଇଁ ଏହା ପୂର୍ଣ୍ଣ ମାତ୍ରାରେ ଦେଖାଦେବ ବୋଲି ନାସାର ମୁଖ୍ୟାଳୟର ସାଇନ୍ସ ମିଶନ ଡାଇରେକ୍ଟୋରେଟ୍ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍ ଗୋଲ୍ଡନ୍ ଜନଷ୍ଟନ୍ କହିଛନ୍ତି। ପରବର୍ତ୍ତୀ ଖବର, ଖରା ଛୁଟିରେ 1ରୁ 10ମ ଶ୍ରେଣୀ ପିଲାଙ୍କ ପାଇଁ ହେବ ଶିକ୍ଷଣୀୟ କାର୍ଯ୍ୟକ୍ରମ। କୋଭିଡ୍ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହୋଇଛି ତା'ର ଭରଣା କରିବା ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଖରାଛୁଟି ସମୟରେ 1ରୁ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ସ୍କୁଲଗୁଡ଼ିକରେ ଆୟୋଜନ କରିବାକୁ ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଟ୍ୱିଟରକୁ କିଣିବେ ଏଲନ୍ ମସ୍କ। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ୱିଟରକୁ ସମ୍ପୂର୍ଣ୍ଣ ରୂପେ କିଣିବାକୁ ଆଶା ପ୍ରକାଶ କରିଛନ୍ତି। ଟ୍ୱିଟରର ବୋର୍ଡରେ ସାମିଲ ହେବାକୁ ମନା କରିବାର କିଛି ଦିନ ପରେ ଏଲନ୍ ଟ୍ୱିଟରକୁ ସମ୍ପୂର୍ଣ୍ଣ ରୂପରେ କିଣିବା ଲାଗି 41 ଅରବ ଡଲାର ଅଫର୍ କରିଛନ୍ତି। ମିଡିଆ ରିପୋର୍ଟ ମୁତାବକ
एलन ट्विटर प्रति शेयर को 54.20 डॉलर हिसाब से किनबाकु आग्रह देखाई। परवर्ती खबर, सोनपुर देशर उत्तप्त शहर, राज्य में प्रबल ताति जारी रही, मुंडफटा खरारे बाहर को बाहर मुश्किल हो जाउछि। सोनपुर देशर उत्तप्त शहर पलटिछि, एठारे 44.2 डिग्री तापमात्रा रेकर्ड करा जायछि। एथिसहित आज राज्य में 16 शहर तापमात्रा 40 डिग्री ऊपर रही। सोनपुर पछकु आज बलांगीर 42.8 डिग्री तापमात्रा रेकर्ड करा जायछि। परवर्ती खबर, 2023 हॉकी विश्वकप लोगो उन्मोचित, पुरुष हॉकी विश्वकप 2023 लोगो उन्मोचित हो। मुख्यमंत्री नवीन पटनायक भुवनेश्वर स्थित कलिंग स्टेडियम यार लोगो उन्मोचन करिछंति। भुवनेश्वर कलिंग स्टेडियम और राउरकेलार बिरसा मुंडा अंतर्जातीय स्टेडियम विश्वकप्र मैच गुड़िक खेल। परवर्ती खबर, खूब शीघ्र सबुठ बड़ मंत्रिमंडल अदल बदल, ओडिशा रे खूब शीघ्र मंत्रिमंडल अदल बदल होने चर्चा चली। 2024 को आखिरे रखी मुख्यमंत्री नुआ टीम गढ़े, तेणु नवीन को नुआ मंत्रिमंडल किए रहिबो किए जीवो ताकुनि नेतांको हार्टबीट बढ़ी जाए। पंचायत पौर पराजय पछर कारण कौन, पंचायत निर्वाचन में दलर विपर्जय पर आशा देखाई केन्द्रमंत्री धर्मेन्द्र प्रधान। पंचायत निर्वाचन में राज्य में दल हारी कथा को स्वीकार करी भी बीजेपी को 30% लोक भोट दे आशा संचार कर इंगित करी धर्मेन्द्र कथा दलपाई बेस गुरुत्व रखुचि। परवर्ती खबर, बिजुली संकट उत्कट, ओडिशारे भी नियंट विद्युत काट आरंभ। देशे कोईलार अभाव जो विद्युत संकट गुरुतर होगा लगी, ग्रीष्म ऋतु जो विद्युत चाहिदा बढ़ी चलता बेले से ही अनुपात कोईला उपलब्ध होना, विद्युत उत्पादन करुवा कंपानी पाखे कोईला परिमाण कमिबाकु लगिथिबारु विद्युत उत्पादन ह्रास पाई। परवर्ती खबर, रोहित देवी जरिमाना, मुंबई इंडियंस चलित आईपीएल सीजन बहुत खराब रही। मुंबई इंडियंस 5 मैच खेल सत्वे ये कौन मैच जीतिना, पंजाब किंग्स ठारु मात्र 12 रन रे हारी मुंबई इंडियंस। आउ एही पराजय पर मुंबई इंडियंस टीम एवं रोहित शर्मा को महंगा पड़ी। परवर्ती खबर, जून और जुलाई रे आसिबो कोविड रो 4th वेव, वर्तमान समग्र विश्व रे किछि मात्रा रे कोविड मामला कमुथिबा बले चीन रे एहा अधिक व्यापीबारे लागिछि। एमिति किछि दिन पूर्वरु कोविड रो आउ एक नूतन वेरिएंट एक्सी वेरिएंट आसिछि। एही वेरिएंट प्राय 8 देश रे देखा जायछि, तेबे एक अध्ययन रु जनापड़ी जे कोविड 19 रो चतुर्थ लहर जून जुलाई रु आरंभ हुई सेप्टेम्बर पर्यंत चलिबो बोली कर्नाटक रो स्वास्थ्य मंत्री के सुधाकर कहिसंती। परवर्ती खबर, बढ़ला टोलगेट चार्ज, देश में एवं पेट्रोल डीजेल सहित समस्त क्षेत्र में दर वृद्धि पाई चली, एपरिकी लेंबूर दर मध्य लोकों पार्टी को बिना लेंबूरे खटा कर दैनिक बढ़ुवा पेट्रोल डीजेल दर को आधार कर विभिन्न जिनसर दरदाम वृद्धि पाइबार लगी। से ही सड़क यात्रा करने महंगा पड़ी, सरकार बढ़ाले टोल टैक्स, सेपटे बढ़ला बस भड़ा। सरकारी कर्मचारी खुशी खबर, केन्द्र सरकार दे बड़ उपहार, समस्त को मिल फायदा। केन्द्र कर्मचारी आसी एक बड़ खुशी खबर, केन्द्र सरकार निज कर्मचारी घर या होम लोन बा हाउस बिल्डिंग एडवांस सुध आज ह्रास कर। हाउस बिल्डिंग लोन रुधहार को 7.9 ह्रास कर 7.1% पर्यंत कर केन्द्र सरकार। ऑफिस मेमोरेंडम जारी करी सरकार यार सूचना दे। गृह और नगर व्यापार मंत्रालय द्वारा एप्रिल 1, 2022 जारी करा जाए थी एक ऑफिस मेमोरेंडम 2022-2023 आर्थिक वर्ष रे जड़े केन्द्र सरकारी कर्मचारी गृह निर्माण अग्रिम सुधार 7.1% हो। कर्मचारी हाउस बिल्डिंग एडवांस उपरे केन्द्र सरकार रिलीफ घोषणा करिसेंति, तेबे 31 मार्च 2022 पर्यंत केन्द्र सरकार कर्मचारी हाउस बिल्डिंग एडवांस 7.9% साधारण सुधर उपलब्ध थी, तेणु मंत्रालय द्वारा घोषित सद्यतम हाउस बिल्डिंग एडवांस उपरे केन्द्र कर्मचारी बड़ रिलीफ दि जाएगी। एफआई 23 80 BPS ह्रास घटी, सूचना योग्य जे सरकार निज कर्मचारी हाउस बिल्डिंग एडवांस दिखती, कर्मचारी घर या एडवांस नहीं था। योजना 1 अक्टोबर 2020 आरंभ होता।